ଆମର ଆଜି ନୂଆ ଚାଟ ପ୍ରସ୍ତୁତି ଆରମ୍ଭ ହୋଇଛି ଇଏ ଆଳୁ ମଟର ଆମର ଇଙ୍କିନ କରୁଛନ୍ତି ତାପରେ ସେଠୁ କ'ଣ ପଡ଼ିବ ଏଇଟା ହେଲା ଦଶ ଟିକେ ଖଟା ପାଣି ଖଟା ମିଠା ଟେଷ୍ଟ ଆଣିବା ପାଇଁ କେମିତି ଦେବା କ'ଣ କରିବା ଖୁସି ଆଉ ଯେତିକି ଦେଇପାରିବ ତମ ଖୁସିରେ ମସଲାଟା ପ୍ରସ୍ତୁତ ହେଉଛି ତାପରେ ତାପରେ ଟିକେ ଇଏ ହେଇ ଆସିଲେ ଆ ଦେହରେ ରଖା ହେଇଥିବା ଚକଟାଟା ପଡ଼ିବ ଆଉ ଆମର ବହୁତ କାରିଗର ଲାଗିଛନ୍ତି ଇଏ ଜଣେ ଆମର ଇଏ ଜଣେ ଆମର ଲୁଣ କେତେ ପକେଇବା ଲୁଣ ସ୍ୱାଦ ଅନୁସାରେ ସେ ପାଣି କାହିଁକି ଦିଆଗଲା ବର୍ତ୍ତମାନ ଆହୁରି ବି ଅତିଥି ଅଛନ୍ତି ଖାଇବା ପାଇଁ ରେଡ଼ି ସେପଟେ ପାଠପଢା ଚାଲିଛି ଇଏ ଆମର ଭାଉଜ ଆମ ଘରେ ମେନ୍ ଅତିଥି ଆମର ଟୁଣ୍ଟୁନି ଶୋଇଛନ୍ତି ବର୍ତ୍ତମାନ ଆମେ ରୋଷେଇ ଘରକୁ ପୁଣି ଯିବା ଦେଖିବା ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଗଲାଣି ଇଏ ଆମର ଭାଉଜ ବର୍ତ୍ତମାନ ଆମର ଯେଉଁ ଚାଟା ବନଉଛନ୍ତି ମିସ୍ ରିଙ୍କି ବନଉଛନ୍ତି ବାସ୍ନାଟା ବଢ଼ିଆ ହେଉଛି ବର୍ତ୍ତମାନ ଇଏ କଷା ଚାଲିଲା ପୁଣି ପ୍ରସ୍ତୁତ ପାଖାପାଖି ସମୟରେ ଆମେ ପୁଣି ପଲଟିକି ଆଣିବୁ ବର୍ତ୍ତମାନ ଶୁଖା ଶୁଖା ହବ ଏଥିରେ ଟିକେ ଗରମ ପାଣି ପଛରେ ଦିଆ ହେଇଛି ଆକୁ ଟିକେ ଖାଇଲା ଯେତେବେଳେ ଦିଆ ହବ ବର୍ତ୍ତମାନ ମସଲା କଷା ହବ ସ୍ୱତନ୍ତ୍ର ପୁରା ଟାଇଟ୍ ହେଲା ମାନେ ଶୁଖା ହେଲା ପର୍ଯ୍ୟନ୍ତ କଷା ଚାଲିବ ଗୁଣ୍ଡ ଗୁଣ୍ଡ ପିଆଜ କାଟ ଚାବିକି ବିଦେଇ ଛୁଆକୁ ମାଛ ଖିଆ ଚଢେଇକି ଟିକେ ପର୍ଯ୍ୟନ୍ତ ଯାଇଛି ଏ ଆହୁରି ଟିକେ ଫୁଟିବ ଫୁଟିଲା ପରେ ଆମର ଏଇଟା ବାହାର କରାଯିବ ନାଇଁ ଭଲ ଭାବେ କଲର୍ ତ ବହୁତ ଭଲ ଲାଗୁଛି ଦେଖାଯାଉ ଖାଇଲା ପରେ ଟେଷ୍ଟ କହିବା
फुटिबाकु छाडिबा मतने प्याज काटिबा आरंभ हला जोटा के प्रस्तुत सोइला परे प्याज एतरे अटैच पडिबो तो प्रथम खाया पई दुना प्रस्तुत होई गला देखा जाऊ बतवाना मोर प्रस्तुत होई आसिलानी चा आमरे पुओ भारी अझट पुओ बहै नैबा चा प्याज दर प्रयोग करा जो अन्यानी को सामग्री ଏଇଟା କ'ଣ ପଡ଼ିଲା ପାମ୍ପଡ଼ ଇଏ ପ୍ରସ୍ତୁତ ହେଇଗଲା ଆମର ପୁରା ଚଟପଟି ଚାଟ ଟେଷ୍ଟ କେମିତି ହେଇଛି ଭାଇ କେମିତି ଲାଗୁଛି ଭାଇ ଖଟା ପାଣି ଟିକେ ଲାଗିବ ନା ହଉ ହଉ ବାବା କେମିତି ଲାଗୁଛି ଖଟା ପାଣି ନାହିଁ ଅଡ଼ା ନାହିଁ ଭଲ ଲାଗୁଛି ଭଲ ଲାଗୁଛି କହୁନ ସବୁ ଖଟା ପାଣି ଦିଆହଉଛି ଭଲ ମନ୍ଦ କହୁଛି ଠିକ ଅଛି ଟେଷ୍ଟ ଖାଇ ବଢ଼ିଆ କେମିତି ହେଇଥାନ